ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କର ରଞ୍ଜିତା। ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ମାଧ୍ୟମରେ ମୋର କିଛି ନିଜର ଅନୁଭୂତି କଥା କହିବାର ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିବେ, ଠିକ୍ ଅଛି, ଲାଇକ୍ କରିବେ। ନ ଲାଗିବେ ତ ବି ଲାଇକ୍ କରିବେ। ମୋର କହିବାର କଥା, ଯଦି ଆପଣମାନଙ୍କ କାହା ସହିତ ସାଙ୍ଗ ହେଉଛନ୍ତି, ବନ୍ଧୁ ବାନ୍ଧୁଛନ୍ତି, ଅଚାନକ ମିଶି ଯାଉଛନ୍ତି, କିନ୍ତୁ ଭାବି ଚିନ୍ତିକି ଟିକେ ମିଶନ୍ତୁ, ଭାବି ଚିନ୍ତିକି ସାଙ୍ଗ ହୁଅନ୍ତୁ। ଆଜିକାଲି ଦୁନିଆରେ ସମସ୍ତେ ଆପଣମାନଙ୍କ ଭଳି ହେଇଥିବେ ବୋଲି କିଛି ନାହିଁ। ହେଲା, କିଛି ଲୋକ ଆପଣଙ୍କ ସହିତ ସାଙ୍ଗ ହୁଅନ୍ତି, ବନ୍ଧୁତା ବାନ୍ଧନ୍ତି କିଛି କାମ ପାଇଁ। କିଛି ଲୋକ ବନ୍ଧୁ ବାନ୍ଧନ୍ତି ଆପଣଙ୍କ ସହିତ କିଛି ସମୟ କାଟିବା ପାଇଁ। ଆଉ କିଛି ଲୋକ ବନ୍ଧୁ ବାନ୍ଧନ୍ତି ନିଜର କାମ ହାସଲ କରିବା ପାଇଁ। ତାଙ୍କ କାମ ସରିଗଲା ପରେ ସେ ସାଇଡ଼ ହେଇଯିବେ ଆପଣଙ୍କ ପାଖରେ, କ୍ଷଣିକେ ଆପଣଙ୍କ ପାଖରେ ରହିବେ ନାହିଁ କି ଆପଣଙ୍କ ବିଷୟରେ ଭାବିବେ ନାହିଁ। କିନ୍ତୁ ଆପଣଙ୍କୁ ସେଇ ସମୟ, ସେଇ ମୁହୂର୍ତ୍ତ, ସେଇ ଦିନ ଗୁଡ଼ାକ ମନେ ପଡ଼ିଗଲେ ଆପଣଙ୍କୁ କଷ୍ଟ ଲାଗିବ। ଗୋଟେ ଦିନ ଆପଣଙ୍କ ପାଖରେ ସିଏ ଭଉଣୀ, ଭାଇ, ବନ୍ଧୁ କହିକି ଆପଣଙ୍କ ସହିତ ଚଳୁଥିବା ଲୋକଟା ଯଦି ଆପଣଙ୍କ ପାଖରେ ନ ରହିପାରେ, ତାହେଲେ ଆପଣଙ୍କୁ କେତେ କଷ୍ଟ ହେବ। ସେତେବେଳେ ନିଜକୁ ଲାଗିବ ଦୋଷୀ କି କାଳେ କାଶ ମୋର ନିଜର କିଛି ଭୁଲ ହେଇଗଲା କି, ମୁଁ କିଛି ଭୁଲ କରିଦେଇଛି କି, ସେଥିପାଇଁ ଲୋକ ମୋତେ ଛାଡ଼ିକି ପଳାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯାହା ସହିତ ମିଶୁଛନ୍ତି, ଯାହା ସହିତ ବନ୍ଧୁ ରଖୁଛନ୍ତି, ଜୀବନ ସାରା ରଖନ୍ତୁ, ଜୀବନ ସାରା ଲିଭାନ୍ତୁ। କେବେ ସ୍ୱାର୍ଥ ରଖିକି କେବେ କାହା ସହିତ ବନ୍ଧୁ ରଖିବା ଉଚିତ ନୁହଁ। ବନ୍ଧୁ ହେଉଛନ୍ତି ଭଗବାନଙ୍କ ସହିତ ସମାନ, ଆଉ ବନ୍ଧୁ ହେଉଛନ୍ତି ଆମର ଅତିଥି। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ନିଶ୍ଚୟ। ନମସ୍କାର।